ନିମ୍ନ ଚିତ୍ରରେ ଥିବା ରଶ୍ମିମାନଙ୍କର ନାମ ଲେଖ। ଏଠି ଆମକୁ ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରରେ ଆମର ରଶ୍ମି ଗୁଡ଼ିଏ ଅଛି। ଏବେ ଏଇ ରଶ୍ମି ଗୁଡ଼ାର ନାମ ଲେଖିବା। ପ୍ରଥମେ ରଶ୍ମି ଆମେ ଜାଣିଛେ କ'ଣ? ଯାହାର ଆଦ୍ୟ ବିନ୍ଦୁ ଥାଏ ଏବଂ ପ୍ରାନ୍ତ ବିନ୍ଦୁ ନଥାଏ। ମାନେ କି ଏଠି ଦେଖ, ମୁଁ ଗୋଟେ ରଶ୍ମି ଅଙ୍କନ କରୁଛି। ଏଇଟା ଗୋଟେ କ'ଣ? ରଶ୍ମି। ଆର ଆଦ୍ୟ ବିନ୍ଦୁ ଅଛି, ଏଇଠୁ ଆରମ୍ଭ ହେଇଛି କିନ୍ତୁ ସରିନାହିଁ, ସେଥିଲାଗି ଆମେ ତୀର ଚିହ୍ନ ଦେଇଛେ। ଏବେ ଏଇ ରଶ୍ମିର ଆମେ ନାମ କେମିତି ଲେଖିବା? ଯଦି ମୁଁ ଏଠି ଲେଖିଦେବି ଏ ବିନ୍ଦୁରେ ଏ, ଦେଖ, ରଶ୍ମି ଲେଖିବା ଲାଗି ଆମକୁ ଦୁଇଟି ବିନ୍ଦୁ ଦରକାର। ଗୋଟିଏ ବିନ୍ଦୁ ଯେଉଁଠୁ ସିଏ ଆରମ୍ଭ ହେଇଛି ଏବଂ ଆଉ ଗୋଟେ ବିନ୍ଦୁ ଯେଉଁ ଦିଗରେ ସେ ଯାଇଛି, ମାନେ କି ସେ ରଶ୍ମିଟେ ଯାଇଛି। ଏଠି ଯଦି ମୁଁ ଏଇଟାକୁ ଦେବି ବି, ତାମାନେ ରଶ୍ମିର ନାମ ହେବ କ'ଣ? ଏ ବି। ଏବଂ ଏହା ଉପରେ ଆମକୁ ଗୋଟେ ଛୋଟ ରଶ୍ମିର ଚିତ୍ର ବି ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ? ଏବେ ଆମେ ଏହି ଚିତ୍ରରେ ରଶ୍ମି ଗୁଡ଼େ ଦେଖିବା ଏବଂ ତା'ର ନାମ ଲେଖିବା। ପ୍ରଥମେ ମୁଁ ଏ ବିନ୍ଦୁରୁ ନେଉଛି। ଦେଖ, ମୁଁ ଲେଖିପାରିବି ଏ ସି ରଶ୍ମି। କାହିଁକି ନା ଦେଖ, ଏ ବିନ୍ଦୁରୁ ଆରମ୍ଭ ହେଉଛି ଏବଂ ସି ଦିଗରେ ଯାଇଛି ଏ ରଶ୍ମିଟା। ଏବଂ ସେଇ ରଶ୍ମିକୁ ମୁଁ ଲେଖିପାରିବି କ'ଣ? ଏ ଡି ବି ଲେଖିପାରିବି। କାହିଁକି ନା ଏରୁ ଆରମ୍ଭ ହେଉଛି ଏବଂ ଡି ଦିଗରେ ଯାଉଛି, ସେଥିଲାଗି ଏ ଡି। ଏବେ ଏଇ ଏ ସି ଏବଂ ଏ ଡି ଏ ଦୁଇ ଜଣ ଗୋଟିଏ ହିଁ ରଶ୍ମି। ତାପରେ ମୁଁ ଯଦି ବି ବିନ୍ଦୁରୁ ଦେଖିବି, ବି ଏଫ୍ ଗୋଟେ ରଶ୍ମି ହେବ। ମୁଁ ଲେଖିପାରିବି ବି ଏଫ୍। ଦେଖ, ବି ବିନ୍ଦୁରୁ ଆରମ୍ଭ ହେଲା ଏବଂ ଏଫ୍ ଦିଗରେ ଗଲା, ସେଥିଲାଗି ବି ଏଫ୍ ହେବ। ଏବେ ଦେଖ, ଏତିକି ଅଂଶ ଇଏ ଗୋଟେ ରଶ୍ମି ହେବ କି? ଇଏ ଗୋଟେ ରଶ୍ମି ହେଇପାରିବ, କିନ୍ତୁ ଏହାର ଆମେ ନାମ ଲେଖିପାରିବା ନାହିଁ। କାହିଁକି ନା ଆମକୁ ନାମ ଲେଖିବା ଲାଗି କ'ଣ ଦରକାର? ଆମକୁ ଆଦ୍ୟ ବିନ୍ଦୁଟେ ଦରକାର ଏବଂ ଆଉ ଗୋଟେ ବିନ୍ଦୁ ଦରକାର ଯେଉଁ ବିନ୍ଦୁକୁ ଛୁଇଁକି ସେ ଆଗକୁ ଯାଇଥିବ। ଏଠି ଦେଖ, ଆମ ପାଖରେ ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ଆଉ ଗୋଟେ ବିନ୍ଦୁ ଦରକାର ଯେଉଁଟାକି ନାହିଁ। ତାପରେ ମୁଁ ଯଦି ସି ବିନ୍ଦୁ ନେବି, ସି ବିନ୍ଦୁରୁ ଦେଖ, ଆମେ ସିରୁ ଏ ଆଡ଼କୁ ଆସିପାରିବା, ସିରୁ ଡି ଆଡ଼କୁ ବି ଯାଇପାରିବା। ତେଣୁ ଆମ ପାଖରେ ଦୁଇଟି ରଶ୍ମି ହେବ। ଗୋଟେ ହେଉଛି ସି ଏ ଏବଂ ଆଉ ଗୋଟେ ହେବ ସି ଡି, ଏବଂ ଆଉ ଗୋଟେ ରଶ୍ମି ବି ହେବ କ'ଣ? ସି ଇ। କାରଣ ସି ବିନ୍ଦୁରୁ ଆରମ୍ଭ ହୋଇଛି, ଇ ଦିଗରେ ଯାଇଛି। ଆମେ ଲେଖିପାରିବା ସି ଇ। ତାପରେ ଡି ବିନ୍ଦୁରୁ ଆମ ପାଖରେ ଦୁଇଟି ରଶ୍ମି ଅଛି। ଗୋଟେ ହେବ ଡି ସି ଏବଂ ଆଉ ଗୋଟେ ଡି ଏ। ଏବେ ଏ ଡି ସି ଏବଂ ଡି ଏ ଏ ଦୁଇ ଜଣ କ'ଣ? ଗୋଟିଏ ହିଁ ରଶ୍ମି। କାହିଁକି ନା ଦେଖ, ଡି ସି ମାନେ ଆମେ ଏଇଠି ଯାଇ ରହିଯାଉନେ, ଆମେ ଏଇ ଦିଗରେ ଯାଉଛେ, ଆଗକୁ ଯାଉଛେ। ଡି ହେଉଛି ଆଦ୍ୟ ବିନ୍ଦୁ, ସି ହେଉଛି ଯେଉଁ ବିନ୍ଦୁକୁ ଆମେ ଛୁଇଁକିନା ଆଗକୁ ଯାଉଛେ, ସିଏ ଆମକୁ ଦିଗ ଦେଖାଉଛି। ତେଣୁ ଆମେ ଲେଖିପାରିବା ଡି ସି ଏବଂ ଆମେ ଆଉ କ'ଣ ଲେଖିପାରିବା? ଡି ଏ ବି ଲେଖିପାରିବା। ଡି ବିନ୍ଦୁରୁ ଆରମ୍ଭ ହୋଇକି ଏ ଦିଗରେ ଯାଉଛି ଏବଂ ଏ ଏବଂ ସି ଏମାନେ କ'ଣ? ଗୋଟିଏ ହିଁ ଦିଗ ଦେଖାଉଛନ୍ତି। ତେଣୁ ଡି ସି ଏବଂ ଡି ଏ ଗୋଟିଏ ରଶ୍ମିକୁ ବୁଝାଇବେ। ଯେମିତିକି ଏ ସି ଏବଂ ଏ ଡି ଗୋଟିଏ ରଶ୍ମିକୁ ବୁଝାଉଥିଲେ, ସେମିତି ଡି ସି ଏବଂ ଡି ଏ ବି ଗୋଟିଏ ରଶ୍ମିକୁ ବୁଝାଇବେ।